ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ବୋହୂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଶାରଦୀୟ ଦୁର୍ଗା ପୂଜାର ନବଦିନାତ୍ମକ ପୂଜା ବିଷୟରେ ଏକ ଭିଡ଼ିଓ କରିଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ମୋର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ମାଆଙ୍କର ଆଗମନ ହୋଇସାରିଛି। ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦ ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ନବଦିନାତ୍ମକ ପୂଜା କରାଯାଏ। ପ୍ରଥମରେ ମା ଶୈଳପୁତ୍ରୀ ରୂପରେ ପୂଜା କରାଯାଏ। ପର୍ବତ ରାଜ ହିମାଳୟ କନ୍ୟା ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀର ଆଖ୍ୟା ଦିଆଯାଇଛି। ଏହି ଦିନ ମା ନବଜାତ କନ୍ୟା ରୂପରେ ପୂଜା ପାଇଥାନ୍ତି। ଦ୍ୱିତୀୟରେ ଆସିଲା ବ୍ରହ୍ମଚାରିଣୀ। ଦ୍ୱିତୀୟ ଦିନ ମାଆଙ୍କୁ ଏହି ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ମା କୁମାରୀ ରୂପରେ ଆବିର୍ଭୂତ ହୋଇ ତପସ୍ୱିନୀର ବେଶ ଧାରଣ କରିଥାନ୍ତି। ମା ଶ୍ୱେତ ବସ୍ତ୍ର ପରିଧାନ କରି ହାତରେ କମଣ୍ଡଳ ଏବଂ ମାଳା ଧାରଣ କରିଥାନ୍ତି। ତୃତୀୟ ଦିନ ମାଆଙ୍କର ବେଶ ହେଲା ଚନ୍ଦ୍ରଘଣ୍ଟା ବେଶ। ଆଶ୍ୱିନ ଶୁକ୍ଳ ତୃତୀୟାରେ ମାଆଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ପୂଜା କରାଯାଏ। ମାଆଙ୍କର ମସ୍ତକରେ ଏକ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବାରୁ ମାଆଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ପୂଜା କରାଯାଏ। ଶାରଦୀୟ ଦୁର୍ଗା ପୂଜାର ଚତୁର୍ଥ ଦିନରେ ମାଆଙ୍କୁ କୁଷ୍ମାଣ୍ଡା ବେଶରେ ପୂଜା କରାଯାଏ। ଆଶ୍ୱିନ ଶୁକ୍ଳ ଚତୁର୍ଥୀ ଦିନ ମାଆଙ୍କୁ ଏହି ରୂପରେ ଦେଖିବାକୁ ମିଳିଥାଏ। ମା ଅଷ୍ଟଭୁଜାରେ ପୂଜା ପାଇଥାନ୍ତି ଏବଂ ରୌଦ୍ର ରୂପ ଧାରଣ କରିଥାନ୍ତି। ମାଆଙ୍କର ଏହି ରୂପରେ ଭକ୍ତଙ୍କର ଦୁଃଖ, ରୋଗ, ଶୋକ ଦୂର ହୋଇଥାଏ। ପଞ୍ଚମରେ ମାଆଙ୍କୁ ସ୍କନ୍ଦ ମାତାରେ ପୂଜା କରାଯାଏ। କାର୍ତ୍ତିକଙ୍କର ମାତା ହୋଇଥିବାରୁ ମାଆଙ୍କୁ ଏହି ରୂପରେ ପୂଜା କରାଯାଏ। ମା ଏହି ରୂପରେ ଅତ୍ୟନ୍ତ ଶାନ୍ତ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି। ଏହି ଦିନ ମାଆଙ୍କୁ ଆରାଧନା କଲେ ଯେଉଁମାନଙ୍କ ସନ୍ତାନ ଜନିତ ଦୁଃଖ ପାଉଛନ୍ତି, ସେମାନେ ସନ୍ତାନ ଜନିତ ସୁଖ ପ୍ରାପ୍ତ କରିପାରିବେ। ଅତ୍ୟନ୍ତ ବିଶ୍ୱାସର ସହିତ କଲେ ନିଶ୍ଚିତ ଭାବେ ସନ୍ତାନ ଜନିତ ସୁଖ ପ୍ରାପ୍ତ କରିପାରିବେ। ଷଷ୍ଠରେ ଆସିଲେ କାତ୍ୟାୟନୀ। କାତ୍ୟାୟନୀରେ ଶାରଦୀୟ ଦୁର୍ଗା ପୂଜାରେ ଏହି ଦିନଠାରୁ ସାଧାରଣ ଭକ୍ତମାନେ ପୂଜାରେ ପ୍ରାଧାନ୍ୟ ଦେଇଥାନ୍ତି। ଏହି ଦିନ ବିଲ୍ୱ ବୃକ୍ଷକୁ ପୂଜା ଅର୍ଚ୍ଚନା କରାଯାଏ, ଆହ୍ୱାନ କରାଯାଏ। ମହର୍ଷି କାତ୍ୟାୟନଙ୍କ ଠାରୁ ଜନ୍ମ ନେଇଥିବାରୁ ତାଙ୍କୁ କାତ୍ୟାୟନୀ ବୋଲି କୁହାଯାଏ। ଏହି ଦିନ ମା ଉଗ୍ର ରୂପରେ ଖଣ୍ଡା ଖର୍ପର ଧାରଣ କରିଥାନ୍ତି। ଏହି ଦିନ ମା ପାପୀମାନଙ୍କୁ ବିନାଶ କରିବା ନିମନ୍ତେ ସିଂହପୃଷ୍ଠରେ ବିରାଜମାନ କରିଥାନ୍ତି। ଏହି ଦିନ ଭକ୍ତମାନେ ଆରାଧନା କଲେ ଯେତେ ବଡ଼ ଶତ୍ରୁ ହୋଇଥିଲେ ପରାଜୟ କରିବେ। ସପ୍ତମ ଦିନର ବେଶ କାଳରାତ୍ରି। ଏହି ଦିନ ମା ଉଗ୍ରରୂପୀ ହୋଇଥାନ୍ତି। ଶ୍ୟାମବର୍ଣ୍ଣୀ ଏବଂ ମୁକ୍ତକେଶୀ ହୋଇଥାନ୍ତି। ମୁଣ୍ଡମାଳ ଧାରଣ କରିବା ସହିତ ହସ୍ତରେ କଟାମୁଣ୍ଡ ଧାରଣ କରିଥାନ୍ତି। ମାଆଙ୍କର ଏହି ବେଶ ଅତ୍ୟନ୍ତ ଭୟାନକ ହୋଇଥାଏ। ଏହି ଦିନ ଚକ୍ଷୁଦାନ କର୍ମ କରାଯାଏ। ଏହି ଦିନ ସାଧକ ମାନେ ଅତ୍ୟନ୍ତ ତେଜସ୍ୱୀ ଏବଂ ପରାକ୍ରମୀ ହୋଇଥାନ୍ତି। ଅଷ୍ଟମ ଦିନ ମାଆଙ୍କୁ ମହାଗୌରୀ ରୂପରେ ପୂଜା କରାଯାଏ। ଏହି ଦିନ ମା ଅତ୍ୟନ୍ତ ଶାନ୍ତ, କାନ୍ତ, କମନୀୟ ରୂପରେ ପୂଜା ପାଇଥାନ୍ତି। ଅଭୟ ବରଦାୟିନୀ ମା ଏହି ଦିନ ଅଷ୍ଟମୀ ପୂଜା ମଧ୍ୟ ଭକ୍ତମାନେ କରିଥାନ୍ତି। ଫଳଥୁଆ ବ୍ରତ ମଧ୍ୟ କରିଥାନ୍ତି। ଭକ୍ତମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ଏହି ବ୍ରତ କରିଥାନ୍ତି। ଯେକୌଣସି ମନସ୍କାମନା ମନରେ ରଖିକି ଯଦି ଏହି ପୂଜା କରନ୍ତି, ତେବେ ନିଶ୍ଚିତ ଭାବେ ପୂରଣ କରାଯାଏ। ଏବଂ କୁମାରୀ କନ୍ୟାମାନେ ଅତ୍ୟନ୍ତ ବିଶ୍ୱାସର ସହିତ ଏହି ବ୍ରତ ଧାରଣ କରି ମାଆଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଅର୍ପଣ କଲେ ମନବାଞ୍ଛିତ ପତି ପ୍ରାପ୍ତ ନିଶ୍ଚିତ ଭାବେ କରିପାରିବେ। ମନବାଞ୍ଛିତ ପତି ପ୍ରାପ୍ତ କରିପାରିବେ। ଏହି ଦିନ ଶେଷ ଭାଗରେ ଚଣ୍ଡୀପାଠ କରାଯାଏ। ଅଷ୍ଟମୀ ଏବଂ ନବମୀ ସନ୍ଧି ସମୟରେ ସନ୍ଧି ପୂଜା କରାଯାଏ ଏବଂ ବଳିଦାନ କରାଯାଏ। ନବଦିନାତ୍ମକର ଶେଷ ଦିନ ହେଉଛି ନବମୀ ଦିନ। ଏହି ଦିନ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ଏହି ଦିନ ଅତ୍ୟନ୍ତ ବରଦାୟିନୀ ପୌଢ଼ ଅବସ୍ଥାରେ ମା ଅବତାରଣ କରିଥାନ୍ତି। ସାଧକଙ୍କର ସିଦ୍ଧି ଏହି ଦିନ ସମାପ୍ତ ହୋଇଥାଏ। ଏହି ଦିନ ନବକନ୍ୟା ପୂଜା ମଧ୍ୟ କରାଯାଏ।